ବାସ୍ତୁଶାସ୍ତ୍ର ଏକ ପ୍ରାଚୀନତମ ଗ୍ରନ୍ଥ ଅଟେ। ଏହି ଗ୍ରନ୍ଥରେ ଭବନର ନିର୍ମାଣରୁ ନେଇକରି ଘର ମଧ୍ୟରେ ରଖାଯାଇଥିବା ବସ୍ତୁମାନଙ୍କର ସ୍ଥାନ ଏବଂ ଦିଗର ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ସବୁ ଦିଆଯାଇଛି। ବାସ୍ତୁଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଘରେ ପୂଜା ସ୍ଥାନର ନିର୍ମାଣ କରିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ପୂଜା ଘର ଅଥବା ପୂଜାସ୍ଥଳ ଆମ ଘରର ସବୁଠାରୁ ପ୍ରମୁଖ ଅଙ୍ଗ ହୋଇଥାଏ। ଏହି ସ୍ଥାନରେ ସକାରାତ୍ମକ ଉର୍ଜାର ନିର୍ମାଣ ହୋଇଥାଏ ଏବଂ ଏହି ଉର୍ଜା ସମ୍ପୂର୍ଣ୍ଣ ଘରେ ସଞ୍ଚାରଣ ହୋଇଥାଏ, ଯାହାଦ୍ୱାରା ଆପଣଙ୍କ ଘରର ବାତାବରଣ ଶୁଦ୍ଧ ଏବଂ ପବିତ୍ର ରହିଥାଏ। ପୂଜା ଘର ବନେଇବା ସମୟରେ ମଧ୍ୟ ଆମକୁ ବାସ୍ତୁର ନିୟମକୁ ପାଳନ କରିବା ଦରକାର, କାହିଁକିନା ଶାସ୍ତ୍ରରେ ପୂଜା ଘର ସମ୍ବନ୍ଧରେ ବହୁତ ନିୟମ ସବୁ ବତାଯାଇଛି। ପୂଜା ଘରର ଦିଗ, ପୂଜା ଘରର ସ୍ଥାନ, ପୂଜା ଘରେ ରଖାଯାଇଥିବା ଜିନିଷ ତଥା ପୂଜା କରିବା ସମୟରେ ମୁଖ କେଉଁ ଦିଗ ଆଡ଼କୁ ରହିବା ଦରକାର, କେତେ ପ୍ରକାରର ନିୟମର ଧ୍ୟାନ ରଖିବା ଆବଶ୍ୟକ ହୋଇଥାଏ, ତେବେ ଯାଇ ଆମକୁ ଆମ ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। କେତେକ ଲୋକ ଏହି ନିୟମଗୁଡ଼ିକୁ ମଧ୍ୟ ଜାଣିନଥାନ୍ତି ଏବଂ ଅଜାଣତରେ ହିଁ ପୂଜାଘରର ନିର୍ମାଣ ଭୁଲ ଦିଗରେ ସେମାନେ କରିଥାନ୍ତି, ଅଥବା ପୂଜାଘରେ ସେମାନେ ଏମିତି ଜିନିଷ ସବୁ ରଖିଦେଇଥାନ୍ତି ଯାହାଦ୍ୱାରା ନକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। ଏହି ଜିନିଷଗୁଡ଼ିକରୁ ବାହାରୁଥିବା ନେଗେଟିଭ୍ ଏନର୍ଜି ପୂଜାଘରକୁ ଅପବିତ୍ର ବନାଇ ଦେଇଥାଏ। ପୂଜାଘରେ ଆମେ ଆମର ପସନ୍ଦ ଅନୁସାରେ ଏବଂ କୁଳର ପରମ୍ପରା ଅନୁସାରେ ଦେବୀ ଦେବତାଙ୍କର ମୂର୍ତ୍ତି ତଥା ଫଟୋ ରଖିଥାନ୍ତି। ଯେମିତି ପ୍ରତ୍ୟେକ ମନୁଷ୍ୟଙ୍କର ଜନ୍ମ ଅଲଗା ଅଲଗା ରାଶିରେ ହୋଇଥାଏ, ସେମିତି ତାଙ୍କ ଉପରେ ଏକ ନିର୍ଦ୍ଦିଷ୍ଟ ଦେବୀ ଦେବତାଙ୍କର କୃପା ବନି ରହିଥାଏ। ଏହି କାରଣରୁ ମନୁଷ୍ୟଙ୍କର କୌଣସି ଗୋଟିଏ ଦେବତାଙ୍କ ପ୍ରତି ଆକର୍ଷଣ ରହିଥାଏ। ଆପଣଙ୍କର ମଧ୍ୟ କୌଣସି ଗୋଟିଏ ଦେବତାଙ୍କ ପ୍ରତି ଆକର୍ଷଣ ନିଶ୍ଚୟ ରୂପରେ ରହିଥିବ। ଏହାର ପଛରେ ଆପଣଙ୍କ ଜନ୍ମର ରହସ୍ୟ ଲୁଚି ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂଜାଘରେ ଦେବୀ ଦେବତାଙ୍କର ମୂର୍ତ୍ତି ଅଥବା ଫଟୋ ସୀମିତ ହୋଇ ରହିବା ଦରକାର। ଗୋଟିଏ ଦେବତାଙ୍କର ଅଧିକ ମୂର୍ତ୍ତି ମଧ୍ୟ ନ ରଖିବା ଦରକାର। ମୂର୍ତ୍ତିକୁ ରଖିବା ସମୟରେ ତାଙ୍କର ମୁଖ ସଠିକ୍ ଦିଗର ଆଡ଼କୁ ରଖିବା ଆବଶ୍ୟକ ହୋଇଥାଏ, ତେବେ ଯାଇ ସେହି ମୂର୍ତ୍ତି ସିଦ୍ଧ ହୋଇଥାଏ। ପୂଜା ଘରେ ବହୁତ ବେଶୀ ମାତ୍ରାରେ ମୂର୍ତ୍ତି ରଖିବାକୁ ମଧ୍ୟ ଶୁଭ ମାନାଯାଇନଥାଏ, କାହିଁକିନା ପ୍ରତ୍ୟେକ ଦେବତାଙ୍କର ପୂଜା ପଦ୍ଧତିରେ ସାମାନ୍ୟ ଫରକ ରହିଥାଏ, ଏବଂ ଯଦି ଆପଣ ସମସ୍ତ ଦେବତାଙ୍କର ପୂଜା ଗୋଟିଏ ପଦ୍ଧତିରେ କରୁଛନ୍ତି ତେବେ ଏହାର ଅଶୁଭ ପରିଣାମ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏଥିପାଇଁ ଯେଉଁ ଦେବତାଙ୍କର ପୂଜାବିଧି ଆପଣଙ୍କୁ ଜଣା ଅଛି ତେବେ କେବଳ ସେହି ଦେବତାଙ୍କର ମୂର୍ତ୍ତି କିମ୍ବା ଫଟୋ ରଖିବା ଦରକାର। କିଛି ଦେବତାମାନଙ୍କୁ ଉଗ୍ର ମାନାଯାଇଥାଏ ଏବଂ ତାଙ୍କର ପୂଜାବିଧି ମଧ୍ୟ ଅତ୍ୟନ୍ତ କଠିନ ହୋଇଥାଏ, ଏଥିପାଇଁ ତାଙ୍କର ମୂର୍ତ୍ତି ପୂଜାଘରେ ନ ରଖିବା ଉଚିତ। ଏଥିପାଇଁ ଆମେ ଆପଣଙ୍କୁ ଆଜି ପୂଜାଘର ସହିତ ସମ୍ବନ୍ଧିତ ସେହି ସମସ୍ତ ନିୟମଗୁଡ଼ିକ ବିଷୟରେ ବତାଇବା ପାଇଁ ଯାଉଅଛୁ ଯାହା ଆପଣ ସମସ୍ତଙ୍କୁ ଜାଣିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯଦି ଆପଣ ଶାସ୍ତ୍ରରେ ବତାଯାଇଥିବା ଏହି ନିୟମ ଅନୁସାରେ ପୂଜା କରୁଛନ୍ତି ତେବେ ଆପଣଙ୍କୁ ଆପଣଙ୍କ ପୂଜାର ଫଳ ନିଶ୍ଚିତ ରୂପରେ ହିଁ ପ୍ରାପ୍ତ ହୋଇଥାଏ, ଏଥିରେ କୌଣସି ପ୍ରକାରର ଆଶଙ୍କା ନାହିଁ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ପୂଜାଘର ସହିତ ସମ୍ବନ୍ଧିତ ନିୟମଗୁଡ଼ିକ ସମ୍ପର୍କରେ। ସବୁଠାରୁ ପ୍ରଥମ ଭୁଲ ଯାହା ଆମ ସମସ୍ତଙ୍କ ଦ୍ୱାରା ହୋଇଯାଇଥାଏ ତାହା ଅଟେ ମନ୍ଦିରକୁ ଅସ୍ୱଚ୍ଛ ରଖିବା। ପୂଜାଘରେ ମନ୍ଦିରକୁ ଯେଉଁଥିରେ ଆପଣ ଭଗବାନଙ୍କୁ ସ୍ଥାପିତ କରିଥାନ୍ତି ତାହାକୁ ଆପଣ କେବେ ବି ଅସ୍ୱଚ୍ଛ ରଖିବା ଉଚିତ ହୋଇନଥାଏ। ତାହା ସହିତ ଆମେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସ୍ୱଚ୍ଛ ହୋଇକରି ପୂଜାଘରକୁ ପ୍ରବେଶ କରିବା ଉଚିତ। ଦ୍ୱିତୀୟ ଏବଂ ମହତ୍ତ୍ୱପୂର୍ଣ୍ଣ କଥା ଏହା ଅଟେ କି ଆମର ପୂଜାଘରର କବାଟ କେବେ ବି ଦକ୍ଷିଣ ଦିଗ ଆଡ଼କୁ ଖୋଲିବା ବିଲକୁଲ ହେବା କଥା ନୁହଁ। ଦକ୍ଷିଣ ଦିଗକୁ ମୃତ୍ୟୁର ଦେବତା ଯମରାଜଙ୍କର ଦିଗ ବୋଲି ମାନାଯାଇଥାଏ। ଦେବୀ ଦେବତାଙ୍କର ମୁଖ ମଧ୍ୟ ଦକ୍ଷିଣ ଦିଗ ଆଡ଼କୁ ହେବା ନ ଉଚିତ। ତାହା ସହିତ ଏହାକୁ ମଧ୍ୟ ଧ୍ୟାନ ରଖନ୍ତୁ କି ଦେବୀ ଦେବତାଙ୍କର ମୁଖ ପରସ୍ପର ମଧ୍ୟରେ ମୁହାଁମୁହିଁ ନ ହେବା ଉଚିତ। ତୃତୀୟ କଥା ଏହା ଅଟେ ପୂଜାଘରେ କେବେ ବି ଛିଡ଼ା ହୋଇଥିବା ଏବଂ ନୃତ୍ୟ କରୁଥିବା ଗଣେଶଙ୍କର ମୂର୍ତ୍ତି ବା ଫଟୋ ଆପଣ କେବେ ବି ରଖନ୍ତୁ ନାହିଁ। ତାଣ୍ଡବ କରୁଥିବା ଭଗବାନ ଶଙ୍କରଙ୍କର ମୂର୍ତ୍ତି ଅଥବା ଫଟୋ ଆପଣଙ୍କର ପୂଜାଘରେ ନ ରଖିବା ଉଚିତ। ହନୁମାନଙ୍କର ତଥା ମା ଦୁର୍ଗାଙ୍କର ରୌଦ୍ର ରୂପ ଥିବା ଫଟୋ ବା ମୂର୍ତ୍ତି କେବେ ବି ରଖିବା ଉଚିତ ନୁହଁ। କୌଣସି ବି ଭଗବାନଙ୍କର ସର୍ବଦା ହିଁ ଶାନ୍ତ ଏବଂ ବସିଥିବା ଅବସ୍ଥାରେ ଅର୍ଥାତ୍ ବିରାଜମାନ ଅବସ୍ଥାରେ ହିଁ ମୂର୍ତ୍ତି ରହିବା ଦରକାର।
ପୂଜାଘରେ କୌଣସି ବି ଦେବତାଙ୍କର ଖଣ୍ଡିତ ମୂର୍ତ୍ତି କେବେ ବି ରଖିବା ଉଚିତ ହୋଇନଥାଏ। ଚତୁର୍ଥ କଥା ଏହା ଅଟେ, ପୂଜାଘରେ ଭୁଲରେ ମଧ୍ୟ କୌଣସି ଜୀବିତ ଅଥବା କୌଣସି ମୃତ ବ୍ୟକ୍ତିଙ୍କର ଫଟୋ ଦେବତାଙ୍କ ସହିତ ରଖନ୍ତୁ ନାହିଁ, ଏହା ବିଲକୁଲରେ ମଧ୍ୟ ଶୁଭ ହୋଇନଥାଏ। ଆଉ କେତେ ଲୋକମାନେ ସାଧୁସନ୍ଥଙ୍କର ଫଟୋଚିତ୍ର ଅଥବା ମୂର୍ତ୍ତି ଭଗବାନଙ୍କ ପାଖରେ ରଖିଦେଇଥାନ୍ତି। ବାସ୍ତୁଶାସ୍ତ୍ରରେ ଏମିତି କରିବା ଅଶୁଭ ହୋଇଥାଏ। ଘରର ମନ୍ଦିରରେ କୌଣସି ବି ଦେବତାଙ୍କର ଗୋଟିଏରୁ ଅଧିକ ମୂର୍ତ୍ତି ବା ଫଟୋ ରଖିବା ଉଚିତ ହୋଇନଥାଏ। ଘରର ମନ୍ଦିରରେ 2 ଇଞ୍ଚରୁ ବଡ଼ ଶିବଲିଙ୍ଗ ରଖିବା ଉଚିତ ହୋଇନଥାଏ। ଯଦି ଆପଣ ଆପଣଙ୍କର ପୂଜାଘରେ ବଜରଙ୍ଗବାଲି ହନୁମାନଙ୍କର ମୂର୍ତ୍ତି ରଖୁଛନ୍ତି, ତେବେ ଆପଣ ପ୍ରଭୁ ହନୁମାନଙ୍କର ବସିଥିବା ଅବସ୍ଥାରେ ଆଶୀର୍ବାଦ ଦେବାବାଲା ଫଟୋ ବା ମୂର୍ତ୍ତି ଆଣି ରଖନ୍ତୁ। ଘରର ମନ୍ଦିରରେ ଦେବୀ ଦେବତାଙ୍କର ରଖୁଥିବା ମୂର୍ତ୍ତି ବା ଚିତ୍ର ତାହା ପ୍ରସନ୍ନମୁଖ ରହିଥିବା ଦରକାର। ମନ୍ଦିରରେ ରଖାଯାଉଥିବା ମୂର୍ତ୍ତିମାନଙ୍କ ମଧ୍ୟରେ କିଛି ଦୂରତା ରହିବା ଅବଶ୍ୟ ଉଚିତ। ଘରର ମନ୍ଦିରରେ ମାତା କାଳୀ, ଭୈରବ ଏବଂ ଶନିଦେବଙ୍କର ମୂର୍ତ୍ତି ରଖିବା ବର୍ଜିତ ଅଟେ। ପଞ୍ଚମ କଥା ଅଟେ, ଆମର ପ୍ରାଚୀନ ହିନ୍ଦୁ ଶାସ୍ତ୍ରରେ ପଞ୍ଚଦେବତାଙ୍କର ପ୍ରତିମାର ପୂଜା ସମ୍ପର୍କରେ କୁହାଯାଇଛି। ଏଥିପାଇଁ ପ୍ରତ୍ୟେକ ଘରର ମନ୍ଦିରରେ ଏହି 5ଟି ଦେବତାଙ୍କର ମୂର୍ତ୍ତି ଅଥବା ଫଟୋ ଅବଶ୍ୟ ରହିବା ଦରକାର। ମନ୍ଦିରରେ ସୂର୍ଯ୍ୟଦେବଙ୍କର ଫଟୋ ଅବଶ୍ୟ ଆପଣ ଆଣି ରଖନ୍ତୁ। ଗଣେଶ ଭଗବାନ, ଭଗବାନ ବିଷ୍ଣୁ, ମା ପାର୍ବତୀ ଏବଂ ଭଗବାନ ଶିବ ଏହି 5ଟି ଦେବତାଙ୍କର ମୂର୍ତ୍ତି ବା ଫଟୋ ପୂଜାଘରେ ଅବଶ୍ୟ ରହିବା ଉଚିତ, ତେବେ ଯାଇ ସେହି ପୂଜାଘର ସମ୍ପୂର୍ଣ୍ଣ ହୋଇଥାଏ। ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣିତ ଅଛି କି ପୂଜାଘରେ ଦେବୀ ଦେବତାଙ୍କର ପ୍ରତିମା ଆମର ଆଙ୍ଗୁଠି ଠାରୁ ବଡ଼ ନହେବା ଦରକାର। ଯଦି ଏହାଠାରୁ ବଡ଼ ମୂର୍ତ୍ତି ଆମେ ରଖୁଛନ୍ତି, ତେବେ ତାଙ୍କର ପ୍ରାଣ ପ୍ରତିଷ୍ଠା କରିବା ଦରକାର ହୋଇଥାଏ ଏବଂ ତାଙ୍କର ବିଶେଷ ପୂଜାର ନିୟମଗୁଡ଼ିକ ମଧ୍ୟ ପାଳନ କରିବା ଦରକାର। ପୂଜାଘରେ ଦେବୀ ଦେବତାଙ୍କର ଉଗ୍ର ରୂପ ଥିବା ବାଲା ଫଟୋ ବା ମୂର୍ତ୍ତି ରଖନ୍ତୁ ନାହିଁ। ଦେବତାମାନଙ୍କର ଉଗ୍ର ରୂପ ଦେଖି ମନରେ ଭୟର ଆଶଙ୍କା ଦେଖାଦେଇଥାଏ। ଏଥିପାଇଁ ପୂଜାଘରେ ସର୍ବଦା ହିଁ ପ୍ରସନ୍ନ ଚିତ୍ତବାଲା ବା ପ୍ରସନ୍ନ ମୁଖବାଲା ମୂର୍ତ୍ତି ବା ଫଟୋ ରଖିବା ଉଚିତ, ଯାହାକୁ ଦେଖିକରି ମନରେ ପ୍ରେରଣା ଜାଗୃତ ହୋଇଥାଏ ଏବଂ ଠାକୁରଙ୍କ ପ୍ରତି ପ୍ରେମ ବଢ଼ିଥାଏ। ପ୍ରାଚୀନ କାଳରୁ ଯେଉଁ ପ୍ରଚଳନ ରହିଆସିଅଛି, ସେହି ଅନୁସାରେ କାଠ, ପଥର, ସୁନା, ଚାନ୍ଦି କିମ୍ବା ପିତ୍ତଳ ଯେମିତି ଧାତୁରେ ବନା ହୋଇଥିବା ମୂର୍ତ୍ତି ହିଁ ଘରେ ରଖିବା ଦରକାର। ଘରର ମନ୍ଦିରରେ ଆପଣ କେବେ ବି ପ୍ଲାଷ୍ଟିକରେ ପ୍ରସ୍ତୁତ ମୂର୍ତ୍ତି ରଖନ୍ତୁ ନାହିଁ, ଏମିତି ମୂର୍ତ୍ତିର ପୂଜା କରିବା ଅଶୁଭ ମାନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ମନ୍ଦିରର ସ୍ଥାନ କେଉଁଠାରେ ହେବା ଉଚିତ? ବନ୍ଧୁଗଣ, ଭଗବାନ ତ ଏହି ସଂସାରରେ କୋଣ କୋଣରେ ବିରାଜମାନ ଅଛନ୍ତି, କିନ୍ତୁ ଯଦି ପୂଜା ଘରର କଥା ହେବା, ତାହା ପାଇଁ ଏକ ନିଶ୍ଚିନ୍ତ ସ୍ଥାନର ଆବଶ୍ୟକତା ରହିଥାଏ, ଯାହାଦ୍ୱାରା ଈଶ୍ୱରଙ୍କର ସ୍ମରଣ କରିବା ସମୟରେ ଆମର ଧ୍ୟାନ କେନ୍ଦ୍ରିତ ହେବ। ଏଥିପାଇଁ ଆମର ବାସ୍ତୁଶାସ୍ତ୍ରରେ ପୂର୍ବ ଦିଗର ନିର୍ଦ୍ଧାରଣ କରାଯାଇଛି। ଯଦି ଘରର ମନ୍ଦିରକୁ ବା ପୂଜାଘରକୁ ପୂର୍ବ କିମ୍ବା ଉତ୍ତର ଦିଗର କୋଣରେ ବନାଯାଏ, ତେବେ ଏହାକୁ ସର୍ବୋତ୍ତମ ବୋଲି ମାନାଯାଇଥାଏ, କାହିଁକିନା ଏହି ସ୍ଥାନ ସକାରାତ୍ମକ ଉର୍ଜାର ସ୍ଥାନ ବୋଲି ମାନାଯାଇଥାଏ। ଏହି ଦିଗରୁ ସକାରାତ୍ମକ ଉର୍ଜା ଘରେ ପ୍ରବେଶ କରିଥାଏ। ହେଲେ ଆପଣ ଏହି କଥାର ଧ୍ୟାନ ରଖିବେ, ଆପଣଙ୍କ ଘରର ମନ୍ଦିର ଆପଣଙ୍କ ଘରର ଶୌଚାଳୟ ଠାରୁ ଦୂରରେ ରହିବା ଉଚିତ ଏବଂ ଆପଣଙ୍କର ପୂଜାଘର ଶୟନ କକ୍ଷରେ ମଧ୍ୟ ନ ହେବା ଉଚିତ। ଘରର ମନ୍ଦିରରେ ଥିବା ସାମଗ୍ରୀକୁ କେବେ ବି ଇଆଡ଼େ ସିଆଡ଼େ ପକାନ୍ତୁ ନାହିଁ। ଦେବୀ ଦେବତାଙ୍କର ମୂର୍ତ୍ତି, ପୂଜା ସାମଗ୍ରୀ ଏବଂ ଅନ୍ୟ ଧାର୍ମିକ ପୁସ୍ତକ ଆଦିକୁ ନିଜ ନିଜର ସଠିକ୍ ସ୍ଥାନରେ ରଖିବା ଆବଶ୍ୟକ। କେବେ କେବେ ଏମିତି ଦେଖାଯାଇଥାଏ କି ଲୋକମାନେ ପୂଜା ସ୍ଥାନରେ ବସ୍ତୁଗୁଡ଼ିକୁ ଇଆଡ଼େ ସିଆଡ଼େ ରଖିଥାନ୍ତି, ଏହି ବସ୍ତୁଗୁଡ଼ିକ ଆମର ପୂଜାରେ ବାଧା ନିର୍ମାଣ କରିଥାନ୍ତି। ଏଥିପାଇଁ ପୂଜାଘରେ ସର୍ବଦା ପୂଜା ସାମଗ୍ରୀଗୁଡ଼ିକୁ ସଠିକ୍ ସ୍ଥାନରେ ରଖିବା ଆବଶ୍ୟକ। ଘରର ମନ୍ଦିରରେ ଆପଣ ପୂଜା କରିବା ପରେ ଜଳିଯାଇଥିବା ମାଚିସ୍ର କାଠି, ଶୁଖିଯାଉଥିବା ଫୁଲ ଆଦିକୁ ହଟେଇଦେବା ଉଚିତ। ନିଜର ପୂଜାସ୍ଥଳକୁ ସଫାସୁତୁରା ରଖିବା ଦରକାର। ଘରର ମନ୍ଦିରରେ ଜଳିଯାଇଥିବା ମାଚିସ୍ର କାଠି ନ ରହିବା ଉଚିତ। ଯଦି ଦୀପ ଜଳାଇବା ପାଇଁ ଆପଣଙ୍କୁ ପୂଜାଘରେ ମାଚିସ୍ ରଖିବାର ଅଛି, ତେବେ ତାଙ୍କୁ ଆପଣ କାଗଜ ଅଥବା କପଡ଼ାରେ ଗୁଡ଼ାଇ କରି ଲୁଚାଇ ରଖିବା ଉଚିତ। ଧ୍ୟାନ ରଖିବେ, ପୂଜାଘରେ ଆପଣ ଲାଇଟର ଇତ୍ୟାଦିର ପ୍ରୟୋଗ ଦୀପ ବା ଧୂପ ଜଳାଇବାରେ କରନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ତ ଥିଲା ପୂଜାଘରକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା।
ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମର କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।